ନିମ୍ନୋକ୍ତ କେଉଁଟି ଶିଶୁ ମନରେ ଶିକ୍ଷା ଗ୍ରହଣ କରିବା ପାଇଁ ଆଗ୍ରହ ସୃଷ୍ଟି କରେ ନାହିଁ? ଶିକ୍ଷକ କୈନ୍ଦ୍ରିକ ପନ୍ଥା, ପ୍ରକ୍ରିୟା ଭିତ୍ତିକ ପନ୍ଥା, ନା ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥା, ନା କାର୍ଯ୍ୟ ଭିତ୍ତିକ ପନ୍ଥା? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଏ, ଶିକ୍ଷକ କୈନ୍ଦ୍ରିକ ପନ୍ଥା, ଯାହା ଶିଶୁ ମନରେ ଶିକ୍ଷା ଗ୍ରହଣ କରିବା ପାଇଁ ଆଗ୍ରହ ସୃଷ୍ଟି କରେ ନାହିଁ। ଶିକ୍ଷାବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାହାକୁ କ'ଣ କୁହାଯାଏ? ଏହାର ସଠିକ ଉତ୍ତର ହେବ ସାମଗ୍ରିକ ମୂଲ୍ୟାୟନ ବା ସমেଟିଭ୍ ଟେଷ୍ଟ। ଆଉ ବର୍ଷ ଆରମ୍ଭରେ ଯେଉଁ ମୂଲ୍ୟାୟନ କରାଯାଏ ତାହାକୁ ଗଠନମୂଳକ ମୂଲ୍ୟାୟନ ବା ଏହାକୁ ଇଂରାଜୀରେ ଫର୍ମେଟିଭ୍ ଟେଷ୍ଟ ବୋଲି କୁହାଯାଏ। କେଉଁଟି ତାତ୍ତ୍ୱିକ ପଠନର ଉଦ୍ଦେଶ୍ୟ ନୁହେଁ? ନୂତନ ଓ କ୍ଲିଷ୍ଟ ଶବ୍ଦ ପରିଚିତ, ଭାଷାଗତ କୌଶଳ ହାସଲ, ମନୋରଞ୍ଜନ, ନା ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି? ଏହାର ସଠିକ ଉତ୍ତର ହେଇଯିବ ମନୋରଞ୍ଜନ, ଯାହା ତାତ୍ତ୍ୱିକ ପଠନର ଉଦ୍ଦେଶ୍ୟ ନୁହେଁ। ବନ୍ୟାସୁଧି ନିରାକରଣ ପାଇଁ କେଉଁଟି ଅଧିକ ଉପଯୋଗୀ? ଦ୍ରୁତ ପଠନ, କଥୋପକଥନ, ଲିଖନ ଅଭ୍ୟାସ, ନା ବିରାମ ଚିହ୍ନର ବ୍ୟବହାର? ଏହାର ସଠିକ ଉତ୍ତର ହେବ ଅପସନ୍ ସି, ଲିଖନ ଅଭ୍ୟାସ। ଲିଖନ ଅଭ୍ୟାସ ଦ୍ୱାରା ହିଁ ବନ୍ୟାସୁଧିର ନିରାକରଣ ହୋଇପାରିବ। ମାତୃଭାଷାର ବିକାଶ ହେଲେ ପିଲାର କ'ଣ ଉନ୍ନତି ହୁଏ? ଅନେକ ଭାଷା ଶିଖିବା, ନା ଅପସନ୍ ବି ଧନ୍ଦାମୂଳକ କୌଶଳ, ନା ଅପସନ୍ ସି ଜୀବନ କୌଶଳ, ନା ଅପସନ୍ ଡି ସର୍ବାଙ୍ଗୀନ ଉନ୍ନତି? ଏହାର ସଠିକ ଉତ୍ତର ହେବ ଅପସନ୍ ଡି ସର୍ବାଙ୍ଗୀନ ଉନ୍ନତି। ମାତୃଭାଷାର ବିକାଶ ହେଲେ ପିଲାର ସର୍ବାଙ୍ଗୀନ ଉନ୍ନତି ହୋଇଥାଏ। ତାହେଲେ ସଠିକ ଉତ୍ତର ହେବ ଅପସନ୍ ଡି ସର୍ବାଙ୍ଗୀନ ଉନ୍ନତି।